লাগি রহিব তুহাকু তুহা বর্ষা। 9টি জিল্লারে প্রবল বর্ষা, 7টি জিল্লারে প্রবলরু অতি প্রবল বর্ষা। আহুরি 3 দিন যাই কলবল করিব বর্ষা। বাহারকু বাহারিবা মনা। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ରୁହନ୍ତୁ ସତର୍କ। ଖରା ଓଡ଼ିଶାକୁ ତାର ବଳ ଦେଖାଇ ଚାଲି ଯାଇଛି, ଆଉ ଏବେ ବର୍ଷା ତାର ପ୍ରକୋପ ଦେଖାଇବା ପାଇଁ ମାଡ଼ି ଆସୁଛି। ଆଜି ତୁହାକୁ ତୁହା ବର୍ଷାରେ କମ୍ପନ ହେବ ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ରହିଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ପୁଣି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ଆଜି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆଉ ଆଜିଠୁ 30 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ କାଳ ବୈଶାଖୀ ପ୍ରଭାବ ଲାଗି ରହିବ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତା ସହ କିଛି କିଛି ଜାଗାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ବାହାରକୁ ବାହାରିବା ଆଗରୁ